ପୁରୀ ସହରରେ କୁକୁର ବଂଶବୃଦ୍ଧି ନିୟନ୍ତ୍ରଣ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସଂକ୍ରାନ୍ତୀୟ ଷ୍ଟିକରିଂ କମିଟି ବୈଠକ ଜିଲ୍ଲାପାଳ ବଳବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଗୋଟିଏ ମାସ ମଧ୍ୟରେ ପ୍ରାୟ 84 କୁକୁରଙ୍କ ବନ୍ଧ୍ୟାକରଣ କରାଯାଇଛି। ଦିନକୁ 12 କୁକୁରର ଜନ୍ମ ନିୟନ୍ତ୍ରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ କୁକୁର ପିଛା 250 ଟଙ୍କା ଖର୍ଚ୍ଚ କରାଯିବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବ ସରକାରଙ୍କୁ ପଠାଯିବ। ଏଥିପାଇଁ ଆଉ ଜଣେ ସର୍ଜନ, 2 ଜଣ ବୈଷୟିକ ସହାୟକ, ଅନ୍ୟ ପ୍ରଶିକ୍ଷିତ କୁକୁର ଧରାଳିକୁ ନିଯୁକ୍ତି ଦିଆଯିବ।